ବର୍ତ୍ତମାନ 3ଟା କାକୁଡ଼ି ବାହାରିଛି, ଆଉ ଦେଖିବା କେଉଁଠି ବାହାରିଛି। ଏଇ ବର୍ତ୍ତମାନ ଆଉ 2ଟା ହେଇଛି ବାକତଳି। ଆଉ କେଇଟି ହେଇଛି ବର୍ତ୍ତମାନ ଖୋଜାଖୋଜି କରିବା, କାହିଁକିନା ବେଶୀ କାକୁଡ଼ି ହେଇନାହିଁ, ଅଳ୍ପ ହେଇଛି, ସେପଟ ହେଇଛି ଦେଖ। ବର୍ତ୍ତମାନ ଏତିକି କାକୁଡ଼ି ପାଇଛି ଆଉ ମିଳୁନାହିଁ, ଦେଖିବା କେଉଁଠି ଅଛି। ଭିତରୁ କାକୁଡ଼ି ତୁଳି ତୁଳି ଅଣ୍ଟା ବଥା ହେଇଗଲା ନା, କାରଣ ପୁରା ନଈ ନଈ ଯିବା ପାଇଁ ପଡ଼ୁଛି, ସେପାଇଁ ବାପା ତୁଳୁଛନ୍ତି। ଖୋଜି ଉପର କାକୁଡ଼ି ମଞ୍ଚା ଦେଖନ୍ତୁ, ଏଇଠି ଦେଖନ୍ତୁ ମଞ୍ଚା ପୁରା ଶୋଇଯାଇଛି, କାହିଁକିନା ଯୋଉ ବାଁ ଶୁଖିଆ ଯାଇଥିଲା ସେ ସବୁ ଭାଙ୍ଗି ଯାଇଛି, ଯାହାଟା ସବୁ ତଳକୁ ପଳାଇ, ସେଥିପାଇଁ ଭିତରେ ପଶି ହେବ ନାହିଁ, ବାପା ସେଠି ପଶିଛନ୍ତି। ବର୍ତ୍ତମାନ ତୋଳା ସରିଗଲା, ଏତିକି ଅଛି ବେଶୀ କିଛି ନାହିଁ ଦେଖେ, ବର୍ତ୍ତମାନ ଆଜି ଏତିକି କାକୁଡ଼ି ବାହାରିଛି। ବାପା କାକୁଡ଼ି ନେଇ ଘରକୁ ପଳେଇଲେ, ବାଡ଼ିରେ ମୋର କାମ ଅଛି। ବର୍ତ୍ତମାନ କାକୁଡ଼ି ତୋଳା ସରିଲା, ବର୍ତ୍ତମାନ ଲଙ୍କା ତୋଳିବା, ଦେଖିବା କ'ଣ ଲଙ୍କା ଅଛି କି ନାହିଁ। ଲଙ୍କା ତ ବର୍ତ୍ତମାନ ନାହିଁ, ଫୁଣ୍ଡ ଆସିଛି, ଇଏ ହେଉଛି ଲଙ୍କା ଫୁଣ୍ଡ ଦେଖ। ଏଇ ଖୋଜି ଖୋଜି ବର୍ତ୍ତମାନ 2ଟା ଲଙ୍କା ପାଇଛି, ଏଠି ଗୋଟେ, ଏଠି ଗୋଟେ ଲଙ୍କା ପାଇଛି, ଆଉ ଖୋଜିବା ବର୍ତ୍ତମାନ। ଏଇ ବର୍ତ୍ତମାନ ଏତେଟା ଲଙ୍କା ମୁଁ ପାଇଛି, ଆଉ ଦେଖିବା ଲଙ୍କା ଅଛି କି ନାହିଁ। ବାଡ଼ିରେ ପଶିଛି କିନ୍ତୁ ଲଙ୍କା ମିଳୁନାହିଁ, ଦେଖିବା ଖୋଜି ଖୋଜି ଗୋଟେ 2ଟା ଲଙ୍କା କୁଆଡ଼େ ମିଳୁଛି। ଏଇ ଦେଖ ଏଠି ଗୋଟେ ମିଳିଲା, ଏଠି ଗୋଟେ, ଏଇ 2-4ଟା ଲଙ୍କା ବାହାରିବ, ବେଶୀ ନାହିଁ, କାରଣ ଗଛ ଗୁଡ଼ାକ ମରିବା ପାଇଁ ଗଲାନି, 6 ମାସ ହେଲା ଗଛ ମାନେ ଲଙ୍କା ବାହାରୁଛି, ଏତିକି ବାହାରିଲା। ଆଉ କେଉଁଠି ଦେଖିବା, ଦେଖନ୍ତୁ ଲଙ୍କା ନାହିଁ, ଗୋଟେ ଗୋଟେ ହେଇଛି, ଖୋଜି ଖୋଜି ତୋଳିବା ପାଇଁ ପଡ଼ୁଛି, କାହିଁ ପଚିଯାଇଛି, କାହିଁକିନା ବର୍ଷା ଯେ ହେଉଛି ବାପା ତୋଳିବା ପାଇଁ ଆସିନାହାନ୍ତି, ଲଙ୍କା ପଚିଯାଇଛି ଆଉ ନାହିଁ ବାଡ଼ିରେ, ବହୁତ କମ୍ ଲଙ୍କା ଅଛି, କାରଣ ପ୍ରବଳ ଲଙ୍କା ବାହାରିଥିଲା ମଝିରେ ମଝିରେ ନା ଫାଷ୍ଟ ଫାଷ୍ଟ। ବର୍ତ୍ତମାନ ମୁଁ ଭିଡ଼ିଓ ବନ୍ଦ କରୁଛି, କାହିଁକିନା ଲଙ୍କା ତୋଳିବାର ଅଛି, ଲଙ୍କା ତୋଳା ସରିଛି, ବର୍ତ୍ତମାନ ଘରକୁ ଯିବା, କିନ୍ତୁ ସାମ୍ନାରେ ଗୋଟେ ବାଇଗଣ ପଡ଼ିଲା, ବାଇଗଣ ବି ନେଇକି ଯିବା, ଏଇ ବାଇଗଣଟା ହେଇଛି ବର୍ତ୍ତମାନ ତୋଳିବା, କାରଣ ବାଡ଼ିରେ ଆଉ ବାଇଗଣ ନାହିଁ, ଗଛ ସବୁ ନାହିଁ ମରିଗଲା। ଏଇ ଗୋଟେ ବାଇଗଣ ବାହାରିଲା, ଏଇ ଗୋଟେ ବାଇଗଣ ନେଇକି ଯିବା ବର୍ତ୍ତମାନ ବାଡ଼ିରୁ। କାକୁଡ଼ି ତୋଳା, ଲଙ୍କା ତୋଳା, ବାଇଗଣ ତୋଳା ସରିଲା, ବର୍ତ୍ତମାନ ଘରକୁ ଯିବା, କାହିଁକିନା ମୁଁ ତ 8:30ରେ ଉଠି ଯିବି ନା, ସେମାନେ ଗାଧୁଆ ଗାଧୁଆ ସରି ଖାଇକି ଯିବା। ବର୍ତ୍ତମାନ ଗୋଡ଼ କାଦ ହେଇଛି, ଗୋଡ଼ ଧୋଇକି ବାହାରି ଯିବା ଘରକୁ, ଏଠି ଟେପ୍ ପାଣି ଆସେ ସଦାବେଳେ ଫ୍ରି ଅଫ୍ କଷ୍ଟ, ବର୍ତ୍ତମାନ ଗୋଡ଼ ଧୋଇବା। ବର୍ତ୍ତମାନ ବାଡ଼ିରୁ ଘରକୁ ଯାଉଛି, ଘରକୁ ଯିବା ବେଳେ ମାମୁଙ୍କ ଘରକୁ ଯିବା ପାଇଁ ରାସ୍ତା ପଡ଼େ, ମାମୁଁଙ୍କୁ ଦେଖା କରିବି, କାହିଁକିନା ଆପଣମାନଙ୍କୁ ଜଣା ଅଛି ମାମୁଁ ବି ଡ୍ୟୁଟି ଯାଆନ୍ତି, ମୁଁ ବି ଡ୍ୟୁଟି ଯାଏ, ସେଥିପାଇଁ ଦିନ ସାରା ଆଉ ଦେଖା ହେବନି। ବର୍ତ୍ତମାନ ଯିବା ମାମୁଁଙ୍କୁ ଦେଖା କରି ଘରକୁ ଯିବା, ଇଏ ମାମୁଁଙ୍କ ଘର ଯିବା ରାସ୍ତା। ମାମୁଁ ଘରକୁ ଯାଇଥିନି, ମାମୁଁ ନାହାନ୍ତି, କୁଆଡ଼େ କାମରେ ଯାଇଛନ୍ତି, ମାମୁଁ ସହିତ ଆଉ ଦେଖାଇ ପାରିବନି, ଯାଇ ସନ୍ଧ୍ୟାରେ ଦେଖା ହେବ। ଗୋପାଳ ସକାଳୁ ଉଠି କେମିତି ବଦମାସି କରୁଛି, ପାଠ ପଢ଼ୁଛୁ, ପାଠ ପଢ଼ୁଛୁ, କାହିଁ ପାଠ ପଢ଼ିନୁ? ଗୋପାଳ ବର୍ତ୍ତମାନ ABCD ଡାକିବ, ଡାକ ଗୁଡ୍ ବଏ। ଏଇ ଦେଖନ୍ତୁ ଏତେଗା ଟଙ୍କା ମୁଁ ନେଇ ଆସିଛି, ବାଡ଼ରୁ ଯେଉଁ ଭାବୁଥିଲେ 100 ଇଏ 200 ଖଣ୍ଡେ ଟଙ୍କା ହେବ, ଆଉ ବାପା ଯେଉଁ କାକୁଡ଼ି ଆଣିଥିଲେ ଏ 2ଟା କାକୁଡ଼ି ଆଉ ବିକ୍ରି ସରିଯାଇଛି। ବର୍ତ୍ତମାନ ବ୍ରସ୍ କରିବା, ଆଜି ଦାନ୍ତ ବାଟି କରିବାନି, ଆଜି ଆୟୁର୍ବେଦିକ କରିବା, ହଳଦୀ, ରାଇତେଣ୍ଡ ଆଉ ଲୁଣ ଦେଇକି ବର୍ତ୍ତମାନ ବ୍ରସ୍ କରିବା। ଏଥିରେ କ'ଣ ହୁଏ ନା, ଦାନ୍ତ ସଫା ଦେଖାଯାଏ, ତା ସହିତ କ'ଣ ହୁଏ, ଯେଉଁ ପାଟର ଦୁର୍ଗନ୍ଧ ବାହାରେ ସିଏ ବି ବନ୍ଦ ହେଇଯାଏ। ବର୍ତ୍ତମାନ ଟାଇମ୍ 8 ବାଜିଛି, ମୁଁ ଗାଧୁଆ ପାଧୁଆ ସାରି ରେଡ଼ି ହେଇସାରିଛି, ବର୍ତ୍ତମାନ ଖାଇବା, ଖାଇସାରିକି ବାହାରି ଯିବା ଡ୍ୟୁଟି ପାଇଁ। ବର୍ତ୍ତମାନ ମୁଢ଼ି ଖାଇବା, ଇଏ ହେଉଛି ମୁଢ଼ି, କାରଣ ଆମ ସକାଳ ପ୍ରତିଦିନ ମୁଢ଼ି ଖିଆଯାଏ, କାରଣ ଆମ ବାଲେଶ୍ୱରରେ ଫେମସ୍ ହେଉଛି ମୁଢ଼ି, ଇଏ ହେଉଛି ମୁଢ଼ି, କାକୁଡ଼ି ଯେଉଁ ବାଡ଼ିରୁ କାକୁଡ଼ି ବାହାରୁଛି, ଆଉ ଇଏ ବାଦାମ ଭଜା, ପିଆଜ ବର୍ତ୍ତମାନ ଖାଇବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି, ମୁଁ ରେଡ଼ି ହେଇସାରିଛି, ଇଏ ମୋ ସ୍କୁଟି, ଆପଣମାନେ ଜାଣନ୍ତି ଏ ସ୍କୁଟିରେ ମୋ ଯିବା ଆସିବା ପ୍ରତିଦିନ କରେ। ବର୍ତ୍ତମାନ ଖରା ଅଛି ଦେଖନ୍ତୁ, ମେଘ ବି ପଡ଼ିଛି, ଦରିଆ ବୁଝି ଗାଡ଼ ରାସ୍ତାରେ ବର୍ଷା ହେଇଯିବ, ସେଇଥିପାଇଁ ମୁଁ ଗାଡ଼ି ପଡ଼ିଛି। ଇଏ ହେଉଛି କମଳଦା, ବର୍ତ୍ତମାନ କମଳଦା ପାଇଁ ଉଠିବି, କମଳଦା ଛୁଟି।
ବର୍ତ୍ତମାନ ମୁଁ ଅଫିସ ପାଖାପାଖି ହେଇନି, ଏଇ ସେ ବାମପଟ ଅଫିସ ଗେଟ୍ ପଡ଼ିବ, ବର୍ତ୍ତମାନ ଅଫିସ ଗେଟ୍ ପଡ଼ିନି, ଏ ପୁରା ଅଛି। ଟାଇମ ବର୍ତ୍ତମାନ 9:30 ବାଜିଛି, ମୁଁ ଆସି ଅଫିସରେ ପହଞ୍ଚି ଯାଇଛି। ବର୍ତ୍ତମାନ ଅଫିସରେ ସାରକା ନାହାନ୍ତି, ଫିଲ୍ଡକୁ ଯାଇଛନ୍ତି, ମୁଁ ବର୍ତ୍ତମାନ ଏକା ଅଛି। ବର୍ତ୍ତମାନ ଫାଙ୍କା ପୁରା ଅଫିସ ଅଛି, ବର୍ତ୍ତମାନ ମୁଁ କାମ ଆରମ୍ଭ କରିବି। ଅଫିସ ଟାଇମ ହେଇଯାଇଛି, କାମ ଆରମ୍ଭ ହବ। ଟାଇମ 2:00 ବାଜିଛି, ବର୍ତ୍ତମାନ ଭୋକନାରାୟଣ ଖାଇବା, ସାରକା ବି ଫିଲ୍ଡରୁ ପଳେଇ ଆସିନି, ବର୍ତ୍ତମାନ ମିଶିକି ଆମେ ସମସ୍ତେ ଖାଇବା। ବର୍ତ୍ତମାନ ଟାଇମ 3:30 ବାଜିଛି, ଏ ଦେଖନ୍ତୁ ପୁରା ଖରା, ବର୍ଷା ଆଜି ନାହିଁ। ବର୍ତ୍ତମାନ ଟାଇମ 5:30 ବାଜିଛି, ଛୁଟି ହେବା ଟାଇମ ହେଇଗଲା, ଘରକୁ ବର୍ତ୍ତମାନ ଯିବା, କାହିଁକିନା ମେଘ ବି ଉଠିନାହାନ୍ତି, ସେଥିପାଇଁ ଶୀଘ୍ର ପଳେଇବା। ବର୍ତ୍ତମାନ ଟାଇମ ହେଇଯାଇଛି, 6:00, ବର୍ତ୍ତମାନ ଘରକୁ ଯିବି, କାହିଁକିନା ପେସେଣ୍ଟ ଆସିଥିଲେ, ପେସେଣ୍ଟ ଡକ୍ଟର ସହିତ କଥା କରାଇଦେଇଛି, ବର୍ତ୍ତମାନ ଘରକୁ ଯିବି। ବର୍ତ୍ତମାନ ଟାଇମ ହେଇଯାଇଛି, ଘରକୁ ବର୍ତ୍ତମାନ ବାହାରିବା, ଟାଇମ 6:00। ଏଇଠି ଆମ ଅଫିସ ଗାଡ଼ି ଅଛି, ବର୍ତ୍ତମାନ ପିଲାମାନେ ଆଗରେ ଇଏ ବର୍ତ୍ତମାନ ଚନ୍ଦ୍ରେଶ୍ୱର ଯିବା ରାସ୍ତା, ମାନେ ଆମ ଘରକୁ ଯିବା ରାସ୍ତା, ବର୍ତ୍ତମାନ ଅଫିସ ଛୁଟି ହେଇଯାଇଛି, ମୁଁ ଯାଉଛି। ବର୍ତ୍ତମାନ ମୁଁ ମାମୁଙ୍କ ପାଖକୁ ଆସିଛି, ମାମୁଁ ଯେଉଁଠି କାମ କରନ୍ତି ବାଲିଆପାଟନ ଜେନା ଇଲେକ୍ଟ୍ରି ସୋରୁମ୍ରେ, ବର୍ତ୍ତମାନ ସେଇଠି ମାମୁଁ ବର୍ତ୍ତମାନ ଆସିଲେ କ'ଣ ଜିନିଷ ନେଇକି ଆସୁଛନ୍ତି କଷ୍ଟମରକୁ ଦେଖେଇବେ। ଇଏ ବହୁତ ବଡ଼ ସୋରୁମ୍ ଆମ ବାଲିଆପାଟନରେ, ମାମୁଁ ଏଠି କାମ କରୁଛନ୍ତି, ତାଙ୍କ ସହିତ ଆହୁରି 4 ଜଣ ପିଲା ବି କାମ କରୁଛନ୍ତି। ବର୍ତ୍ତମାନ ମୁଁ ଯିବି ପେଟ୍ରୋଲ ପକେଇବା ପାଇଁ, କାହିଁକିନା ଗାଡ଼ିରେ ପେଟ୍ରୋଲ ସରିଗଲା, ମୁଁ ଯିବି, କାହିଁକିନା କାଲି ପୁଣି କମର୍ଦ୍ଧା ଡ୍ୟୁଟି ଅଛି, ଯଦି ରାସ୍ତାରେ ସରିଯିବ ପୁଣି ହଇରାଣ ହେଇଯିବି, ସେଥିପାଇଁ ମୁଁ ଆସିଛି ପେଟ୍ରୋଲ ପକେଇବା ପାଇଁ। ଆଉ ବାଲିଆପାଟନା ମୁଁ ପ୍ରତିଦିନ ତ ପେଟ୍ରୋଲ ପକାଏ, କାରଣ ଇଏ ଆମ ଘର ପାଖ ପେଟ୍ରୋଲ ପମ୍ପ ନା, ସେଥିପାଇଁ ପେଟ୍ରୋଲ ପକାଏ। ବର୍ତ୍ତମାନ ଟାଙ୍କି ଫୋନ୍ କରିବା, ଏଇ ଭାଇଙ୍କଠୁ ବର୍ତ୍ତମାନ ପକେଇବି, ଏଇ ବର୍ତ୍ତମାନ ଭାଇ ପେଟ୍ରୋଲ ପକାଉଛନ୍ତି, ଟାଙ୍କି ଫୋନ୍ ହେଇନା। ବର୍ତ୍ତମାନ ମୁଁ ପଏଣ୍ଟ କାର୍ଡ଼ ପଏଣ୍ଟ ପକେଇବା ପାଇଁ ଆସିଛି। ଟାଇମ ବର୍ତ୍ତମାନ 8:00, ଆସିବାର ଆଜି ଲେଟ୍ ନା, କାହିଁକି ନା ମୁଁ ସେଠୁ ଲେଟ୍ରେ ବାହାରିନି, 6:00 ବାହାରିନି, ପୁଣି ମାମୁଁ ଫୋନ୍ କଲେ ବାଲିଆପାଳ ଯିବା ପାଇଁ କାମ ଥିଲା, ବାଲିଆପାଳରେ କାମ ସାରି ବର୍ତ୍ତମାନ ଘରକୁ ଫେରିନି। ଫ୍ରେଶ ହବା, ଫ୍ରେଶ ହେଇ ଖାଇବା, ବହୁତ ଭୋକ ଲାଗିଲା, ବର୍ତ୍ତମାନ ମୁଁ ଫ୍ରେଶ ହେଇ ପଳେଇ ଆସିଲି, ବହୁତ ଭୋକ ଲାଗିଛି, ବର୍ତ୍ତମାନ ଖାଇବା। ମା ଖାଇବା ବାଡ଼ି ବସିଛନ୍ତି, ବର୍ତ୍ତମାନ ଖାଇବେ, ବାପା ବି ଖାଇବେ, ବାପା ଟିଭି ଦେଖୁଛନ୍ତି। ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ମୋତେ ଭିଡ଼ିଓ ଏଡିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଗୁଡ୍ ନାଇଟ୍।